देवगढ़ जिला बारकोट ब्लॉक रे थिबा दंतारीबहाल गाँव रे 60 वर्ष पूर्वे ग्रामीण साप्ताहिक बाजार आरंभ होइथिला। साप्ताहिक बाजार टी सप्ताहर प्रति रविवार दिन बसी थाए। एही साप्ताहिक बाजार पाई 3 ग्राम पंचायत रो प्राय 22 गाँव रो लोके निर्भर करती। ग्राम लोकंकर जीवन जीविकार आवश्यकता को एही साप्ताहिक बाजार पूरण करी थाए। काण काण चास करी जों वर्ष सब एही मूला फुलकोबी बंधाकोबी आउ साग बैगण पातरघंटा इत्यादि ये सब जितकी फसल उत्पादन करुचन केन जगह के नेसन एटा ये साप्ताहिक आम बाजार दंतारीबहाल रे हुब बसु रविवार दिन काण काण सुविधा पाउचन बाजार हवा फल रे बाजार हवा फल आम पनीपरिया भी सेल होउची आउ आमे जहा कि ସେଠି ଆମର ମେଣ୍ଟେନାନ୍ସ ଚାଲିଛି ଆଉ ଦୁଇ ପଇସା ବୋଲେ ଆମେ ପରିବାର ଚଳୁଛନ୍। ଆଉ ମା ଏଇ ବଜାର ଯେନ୍ ଆସୁଛନ୍ ବଜାରରେ ଆପଣ ବହୁତ ବିକ୍ରି କରସନ୍, ଏ ଆସିବା ଫଳରେ କାଣ ଲାଭ ମିଳୁଛି ଆପଣଙ୍କର? ଦୁଇ ପଇସା ପାଇମୁ ବୋଲିକିରି ଲାଭ ପାଉଛୁ। ଆଉ କେତେ ବର୍ଷ ହେଲାନି ବଜାର କରୁ? ମୁଁ ତ 71 ବାହାଘର କି 72 ବାହାଘର 71 72 73 74 ବଜାର କରୁ। ଗୋଟେ ଝିଅ ଛୁଆ ପିଲା ହେଇଥିଲି ବାହାଘର। ଆଉ ଏତେ ବର୍ଷ ବଜାର କରୁଛନ୍, ନିଜର ଆର୍ଥିକ ସ୍ଥିତି କେମିତି, କେନ୍ତା ଚଳୁଛନ୍? ବୋଲେ ଚଳୁଥିଲେ ଯେ ବଜାର ବାଟେ ହେଇକିରି ଚଳୁଥିଲୁ। ଆଗ ତ ଖାଇବାକେ ନାହିଁ, ଧାନ ଚାଉଳ ମୁଟେ ନାହିଁ, ଏବେ ଖାଇବାକେ ହେଲା। ଆଉ ଯେ ମୋର ସ୍ୱାମୀ ପଡ଼ିଗଲେ ପାରିଲିସ ତାକଡ଼ି 40,000 କି 50,000 ଟଙ୍କା ସାରିଦେଲି। ସାପ୍ତାହିକ ବଜାର ହେବା ଫଳରେ ପ୍ରକୃତରେ ଆଗରୁ ତ ସାପ୍ତାହିକ ବଜାର ନଥିଲା, ବର୍ତ୍ତମାନ ସାପ୍ତାହିକ ବହୁତ ବର୍ଷ ହେଲାଣି ଏଠି ହେଇ ଆସୁଛି। ତାର ଫଳରେ ଲୋକମାନଙ୍କର କ'ଣ ସୁବିଧା? ଲୋକମାନଙ୍କର କିଛି ନହେଲେ ଗୋଟେ ଆପସ ଭେଟଭାଟ ହେଇପାରୁଛି, ଆଉ ଯାହା ଗାଁ ଗହଳିରେ ଆମଦାନୀ ହେଉଛି ତାକୁ ସହଜରେ ବିକ୍ରି କରିପାରୁଛନ୍ତି। ତା ସହିତ ଲୋକମାନଙ୍କର ପାଖରେ ସଦ୍ୟ ପନିପରିବା ସହଜରେ ପହଞ୍ଚି ପାରୁଛି, ଆଉ ଲୋକଙ୍କ ଭିତରେ ଭାବ ଆଦାନ ପ୍ରଦାନ ହେଇପାରୁଛି। ଏ ଭିଡ଼ିଓ କରି ଦେଖାଇବାର ଉଦ୍ଦେଶ୍ୟ ହେଉଛି ଦନ୍ତାରୀବହାଳ ଗାଁରେ ହେଉଥିବା ସାପ୍ତାହିକ ବଜାର ଭଳି ଆଜି ମଧ୍ୟ ଗାଁ ବଜାରମାନଙ୍କରେ ଚାଷୀର ଉତ୍ପାଦିତ ଦ୍ରବ୍ୟକୁ ନେଇ କିଣାବିକା ସହିତ ଭାଇଚାରା, ସ୍ୱାଭିମାନ ଓ ଆର୍ଥିକ ସ୍ଥିତି ସୁଦୃଢ଼ ହେଲାବେଳେ 90 ବଜାରୀକରଣର ନୀତି ସମ୍ପୂର୍ଣ୍ଣ ଏହି ଗ୍ରାମୀଣ ବଜାରମାନଙ୍କୁ ଗ୍ରାସ କରିବାକୁ ଲାଗିଛି। ତେବେ ସମସ୍ତ ଦର୍ଶକଙ୍କୁ ମୋର ଏ ବିଚାର ଛୁଇଁପାରିବ ବୋଲି ଆଶା କରୁଛି। ମୁଁ ଦାଶରଥୀ ବେହେରା ଦନ୍ତାରୀବହାଳ ଗାଁରୁ, ଦେବଗଡ଼ ଜିଲ୍ଲା ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।